ଦେଖନ୍ତୁ ଲୋକ ଏଠି ମଦ କିଣିକି ପିଉଛନ୍ତି, ଟକ୍ସିକ୍ ନେଉଛନ୍ତି, ସିଗାରେଟ୍, ଗଞ୍ଜେଇ, ଡ୍ରଗ୍ସ ସବୁକିଛି କିଣିକି ଖାଉଛନ୍ତି, କିନ୍ତୁ ଯେଉଁଥିପାଇଁ ସେ ବଞ୍ଚିବେ ସେଇଟାକୁ ସେ କିଣୁନାହାନ୍ତି, ଫ୍ରିରେ ପାଉଛନ୍ତି। ଗୋଟେ ଖୁସି ଥାଏ ଯେଉଁ ଖୁସିକି ବ୍ୟକ୍ତ କରାଯାଇପାରେ ନାହିଁ, ଆଉ ଏଇ ସେଇ ଖୁସି ଯେଉଁ ଖୁସି ମୋ ହୃଦୟ ପୁରା କମ୍ପିତ ଉଠୁଛି। ଦେଖନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଏବଂ ବର୍ତ୍ତମାନ ଆପଣ ରିସେଣ୍ଟଲି ଦେଖିପାରିବେ ଦିଲ୍ଲୀର ପରିସ୍ଥିତି। ବର୍ତ୍ତମାନ ବିଶ୍ୱର ଯେଉଁ ସବୁଠୁ ଖରାପ ସହର ବର୍ତ୍ତମାନ ଦିଲ୍ଲୀ, ଆମ ଦେଶର ଗୋଟିଏ ସହର। ବର୍ତ୍ତମାନ ଆମେମାନେ ସଚେତନ ହେଲେ ହିଁ ଏ ବିଶ୍ୱର ତାପମଣ୍ଡଳକୁ ଆମେ ହିଁ ସୁରକ୍ଷା ଦେଇପାରିବା। ସେଥିପାଇଁ ଆମର ଲକ୍ଷ୍ୟ ଯେ ବାଲିଯାତ୍ରାକୁ ଏତେ ଦିନକୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ଆମର ଲକ୍ଷ୍ୟ ଯେ ଏ ବର୍ଷ ଆମେ 1 ଲକ୍ଷ ବୃକ୍ଷ ଦାନ କରିବୁ, ଏବଂ ପ୍ରତି ଲୋକ ଗଛଟିକୁ ନେଇ ନିଜର ସନ୍ତାନ ଭଳି ପାଳନ କଲେ ଏ ଧରିତ୍ରୀ ମାତା ଆମର ବଞ୍ଚିପାରିବ, ତଥା ଏ ପରିବେଶ ଏ ସୁରକ୍ଷାର ସମସ୍ତେ କର୍ଣ୍ଣଧାର ସାଜନ୍ତୁ ଆମର ଲକ୍ଷ୍ୟ। ନିଆରେ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି, କିନ୍ତୁ ପ୍ରକୃତ ଭଗବାନ ତୁମକୁ ଏଇଥିପାଇଁ ଅର୍ଥ ଦେଇଛନ୍ତି ଯେ ଆକୁ ଯଦି ସାଧାରଣ ମାନବ ହିସାବରେ ଆମେ ସାଧାରଣ ଜୀବନଯାପନ କରିବା, ଏବଂ ଯାହା ପରିବେଶ ପାଇଁ ଆବଶ୍ୟକ କରିବା, କାରଣ ସାଧାରଣ ପିମ୍ପୁଡ଼ି ଜନ୍ଦା ମନ ସିଏ ମଧ୍ୟ ଯିବ, ଆମେ ମଧ୍ୟ ଯିବ, କିନ୍ତୁ ମଣିଷକୁ ଯେଉଁ କୁହାହେଇଛି ସବୁଠାରୁ ଇଣ୍ଟେଲିଜେଣ୍ଟ ଯିବ, ତେଣୁ ତା'ର ସାର୍ଥକତା ଆମେ ପୂରଣ କରିବା ଯେ ଆମର କର୍ତ୍ତବ୍ୟ କ'ଣ ଏ ସମାଜ ପ୍ରତି। ଆପଣ ଜାଣିଛନ୍ତି ଆଜି ଭାରତବର୍ଷ ସରି ପୃଥିବୀ ବର୍ଷରେ ଯେତେ ପ୍ଲାଣ୍ଟେସନ୍ ହେଇଛି 83% ପ୍ଲାଣ୍ଟେସନ୍ ସ୍କ୍ୱେରେଲ୍ ହିଁ କରିଛି। ସେଥିପାଇଁ ଆମେ ସେ ସ୍କ୍ୱେରେଲ୍ ଠାରୁ ଅନ୍ତତଃ କିଛି ଶିକ୍ଷାଦାନ କରିବା ଯେ ଆମେ ଯେ ଅନ୍ତତଃ ଆମ ତରଫରୁ 1% ହଉ ଏ ବିଶ୍ୱରେ ବୃକ୍ଷରୋପଣ କରିବା, ଏବଂ ଶେଷ ବାଲିଯାତ୍ରା ଭିତରେ ଆମେ 1 ଲକ୍ଷ ଟାର୍ଗେଟ୍ କରିଥିଲୁ। ଆଜି ସୁଦ୍ଧା ଆମେ କାଲି ସୁଦ୍ଧା ଆମର ସରିଥିଲା 84,000, ଆଜି 95,000 ପ୍ରାୟ କ୍ରସ୍ କରିଗଲାଣି। ବହୁତ ଆଗ୍ରହ ସହକାର ନେଉଛନ୍ତି, ଆପଣ ବିଶ୍ୱାସ କରିପାରିବେନି ଏତେ ଲୋକ ଆସୁଛନ୍ତି। ଆମେ ପ୍ରତିଦିନ 10,000 ଆଣୁଛୁ, ସବୁଯାକ ସରିଯାଉଛି। ଆମେ ବଉଳ ଗଛ ଦେଉଛୁ, ପେସ୍ତା ବାଦାମ, ଇଣ୍ଡିଆନ୍ ଆଲମଣ୍ଡ ଦେଉଛୁ, ଆଉ ତତ୍ସହିତ ଆମ୍ବ ଗଛ ମଧ୍ୟ କାଲି ଦେଉଥିଲୁ, ଆଜି ଆହୁରି ସୁନାହାରୀ ଗଛ ରହିଛି। ଯେଉଁ ଗଛଗୁଡ଼ାକ ପରିବେଶକୁ ସୁରକ୍ଷା ସହିତ ଏ ଇକୋସିଷ୍ଟମ୍ ସହିତ, ଯେଉଁ ପକ୍ଷୀମାନେ ଅନ୍ତତଃ ଆଜି ଦେଖିବେ ଆଜିକାଲି ଯୁଗରେ ପକ୍ଷୀମାନେ ବହୁତ ମାନେ ସେମାନଙ୍କର ବଂଶ ବିସ୍ତାର ଆଉ ହେଇପାରୁନି, କାରଣ ସେମାନେ ମରିଯାଉଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର ଅଭାବ ରହିଛି। ସେଥିପାଇଁ ଆମେ ଯେଉଁ ଫଳ ଗଛଗୁଡ଼ିକ, ଜାମୁ ଗଛ ସ୍ପେଶିଆଲି, ଏ ଗଛଗୁଡ଼ିକୁ ଫୋକସ୍ କରୁଛୁ, କାରଣ ସେ ଜୀବଜଗତ ମଣ୍ଡଳ ବଞ୍ଚିବା ପାଇଁ ମଧ୍ୟ ଏ ଗଛଗୁଡ଼ିକର ନିହାତି ଭାବରେ ଆବଶ୍ୟକତା ରହିଛି। ସମସ୍ତେ ଆଉ ନାହିଁ ବୋଲି କହିହେବନି, ଅନେକ ଲୋକ ଏଥିରେ ଆଗ୍ରହ କରିଛନ୍ତି, ଖୁସି ହେଇଛନ୍ତି, ଆଉ ବଧେଇ ବି ଦେଉଛନ୍ତି ଆମକୁ, ଆମେ ସେଥିପାଇଁ ବହୁତ ଖୁସି। ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ପରିବେଶର ଯେଉଁ ପ୍ରକାର ଥ୍ରେଟ୍ ବର୍ତ୍ତମାନ ଆସିଛି, ଯେଉଁ ଚ୍ୟାଲେଞ୍ଜ ଆସିଛି କ୍ଲାଇମେଟ୍ ଚେଞ୍ଜର, ଗ୍ଲୋବାଲ୍ ୱାର୍ମିଂର, ପରିବେଶ ଯେଉଁ ଦୂଷିତ ହେଉଛି, ତାକୁ ଗଛ ଲଗାଇବା ବିନା ଅନ୍ୟ କୌଣସି ଜିନିଷ ନାହିଁ ଯେଉଁଟାକୁ ଆମେ ଠିକ୍ କରିପାରିବୁ। ଗଛ ଲଗାଇବା ତ ଆମର ଲକ୍ଷ ଲକ୍ଷ ଗଛ ଲାଗିଗଲାଣି, ବହୁତ ଫରେଷ୍ଟ ଆମେ ଜଙ୍ଗଲ ବଢ଼େଇ ସାରିଲୁଣି, ଆଜିକୁ 10 ବର୍ଷ ହେଲାଣି, ପ୍ରତ୍ୟେକ ବର୍ଷ 1-2-3 ଲେଖା ହେଇଛି, ଆମେ ବହୁତ ଗଛ ଜଙ୍ଗଲ କରିସାରିଲୁଣି। ତା ସହିତ ଆମେ ଏଇ ବର୍ଷ ଆମେ 90,000 ପାଖାପାଖି ଗଛ ଆମେ ଏଇ ବାଲିଯାତ୍ରାରେ ଆମେ ବିତରଣ କରିସାରିଲୁଣି ଫ୍ରି ଡିଷ୍ଟ୍ରିବ୍ୟୁସନ୍। ଆମେ କହୁଛୁ ଯେଉଁ ଗଛଟି ଲଗାଉଛନ୍ତି ତା'ର ପ୍ରପର୍ କେୟାର୍ ନିଅନ୍ତୁ, ମୁଖ୍ୟତଃ ତାକୁ ବାଡ଼ା ବାନ୍ଧି କରି ରଖିବେ, ଯେମିତି ଗୋରୁ ଗାଈ ଛେଳି ମେଣ୍ଢା ନ ଖାଇପାରିବେ, ଶୀତଦିନେ ଖରାଦିନେ ତାକୁ ପାଣି ଦେଉଥିବେ, ତାପରେ କୌଣସି ଲଟାଲଟି ସଫା ଯେମିତି ମାଡ଼ି ଯାଉନଥିବ ତାକୁ ସଫା କରିକି ରଖୁଥିବେ, ଗଛଟାକୁ ଆଟଲିଷ୍ଟ 2-2.5 ବର୍ଷ ଚାଷ କଲେ ନାଇଁ ଆମେ ମୁଖ୍ୟତଃ ତାରି ସହିତ ରହୁଛୁ, କାରଣ କେବଳ ସେଇ ଲୋକମାନେ ତୃପ୍ତ ହୁଅନ୍ତୁ ଫଳ ଗଛରେ ତା ପାଇଁ ନୁହେଁ, ଜୀବଜନ୍ତୁ ପଶୁପକ୍ଷୀ ଆମର ୟା ଉପରେ ବହୁତ ଡିପେଣ୍ଡ କରୁଛନ୍ତି। ଆମେ ସେଥିପାଇଁ କି ଆମେ ଜାମୁ ଦେଉଛୁ, ବଉଳ ଦେଉଛୁ, ପେସ୍ତା ବାଦାମ ଦେଉଛୁ, ଏ ଟାଇପ୍ର ଯେଉଁଟା ଦେଉଛୁ, ଯେଉଁଗୁଡ଼ାକ କି ପଶୁପକ୍ଷୀ ମାନେ ବହୁତ ଏତେ ଉପକୃତ, ଆମର ପରିବେଶ ସହିତ ତା ସହିତ ପଶୁପକ୍ଷୀ ବି ସମସ୍ତେ ଏଥିରେ ଶାନ୍ତି ହୋଇପାରିବେ। ଦେଖନ୍ତୁ ଲୋକ ଏଠି ମଦ କିଣିକି ପିଉଛନ୍ତି, ଟକ୍ସିକ୍ ନେଉଛନ୍ତି, ସିଗାରେଟ୍, ଗଞ୍ଜେଇ, ଡ୍ରଗ୍ସ ସବୁକିଛି କିଣିକି ଖାଉଛନ୍ତି, କିନ୍ତୁ ଯେଉଁଥିପାଇଁ ସେ ବଞ୍ଚିବେ ସେଇଟାକୁ ସେ କିଣୁନାହାନ୍ତି, ଫ୍ରିରେ ପାଉଛନ୍ତି। ତା ଅର୍ଥ ଭଗବାନଙ୍କର ଯେଉଁ ପଞ୍ଚଭୂତ ଅଛି ବାୟୁତତ୍ତ୍ୱ ତା ଭିତରେ କାମ କରୁଛି, ଆଉ ଏଇ ଅର୍ଗାନାଇଜେସନ୍ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସ୍ ଆଜି ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି, ମୁଁ ଭାବୁଛି ଏଥିରୁ ଓଡ଼ିଶା ସରକାର, ଭାରତ ସରକାର ବହୁତ କିଛି ଶିଖିବାର ଅଛି, କାରଣ ଲୋକ ନିଜ ପଇସା ନିଜର ମୃତ୍ୟୁ ଡାକୁଛନ୍ତି, କିନ୍ତୁ ଏଠି ରୋଗମୁକ୍ତ ସମାଜ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସ୍ ତିଆରି କରିଛି। ଏ ଗୋଟେ ଖୁସି ଥାଏ ଯେଉଁ ଖୁସିକି ବ୍ୟକ୍ତ କରାଯାଇପାରେ ନାହିଁ, ଆଉ ଏଇ ସେଇ ଖୁସି ଯେଉଁ ଖୁସି ମୋ ହୃଦୟ ପୁରା
କମ୍ପିତ ଉଠୁଛି ଯେ ଏମିତି ଏକ ପ୍ରୟାସ ଯାହାକି ଆଜିକା ଡେଟ୍ରେ 2024 ନଭେମ୍ବର ମାସରେ ପୁଣି ବାସୁଭାବ କରୁଛନ୍ତି, ଏଇଟା ହିସାବରେ ଖୁସି ଲାଗୁଛି। ଆଉ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି କି ଏଇଟା ଧନ୍ୟବାଦ ନୁହେଁ, ଗୋଟେ ଟାଇପ୍ର ଅଗଣିତ ଜନତାଙ୍କର ଆଶୀର୍ବାଦ କି ସେ ଏମିତି ବଢ଼ନ୍ତୁ ଆଉ ଅଗଣିତ ଜନତାଙ୍କର ଶ୍ୱାସକ୍ରିୟାର ଗୋଟେ ଅଂଶ ହୁଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।